হাই ফ্রেড আজি হচ্ছে শুক্রবার শুক্রবার দিনের বহু কিছু গুরুত্বপূর্ণ খবর যা কি বর্তমান সময়ের আসছে দেশ বিদেশের বহু কিছু গুরুত্বপূর্ণ খবর রয়েছে তাস্ত সরকার কিছু নূয়া যোজনা রয়েছে এবং কিছু নিয়মের কোহল করা যাই তেণু আপনার ভিডিওটি সম্পূর্ণ দেখলে বর্তমান সময়ের যা কি গুরুত্বপূর্ণ খবর আসি সবু খবরগুড়ি আপনার জাঁপারে ডেলি ডেলি এইভাবে নূয় নয় অপডেট পাওয়া যায় আমার করে নিখ্যের বেল আইকন প্রেস করে দিব যা ফলে আমার যেমন নূয় নয় ভিডিও আসব আপনার দেখি দেখিপারে ନମ୍ବର ଏକ ଆଜିଠାରୁ ଆରମ୍ଭ ହେଲା ପୁରୀ ଜଗନ୍ନାଥ ମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ଐତିହ୍ୟ ପ୍ରକଳ୍ପ କାମ ଏହି ଦୁଇ ପ୍ରକଳ୍ପର ଅଗ୍ରଗତି ଉପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଛନ୍ତି ଏହି କ୍ରମରେ ଆଜି ଲିଙ୍ଗରାଜ ମନ୍ଦିରର ନିକଟବର୍ତ୍ତୀ ଅଞ୍ଚଳରୁ ଜବରଦଖଲ ଉଠା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ତାଲା ବନ୍ଦ ଯୋଗୁଁ ପ୍ରାୟ ଦୁଇ ମାସ ହେବ ଏହି କାମ ବନ୍ଦ ରହିଥିଲା ତେବେ ଆଜିଠାରୁ ପୁଣି ଏହି କାର୍ଯ୍ୟ ଆରମ୍ଭ କରାଯାଇଛି କରୋନା ସଂକ୍ରମଣକୁ ପ୍ରତିହିତ କରିବା ପାଇଁ ସାମାଜିକ ଦୂରତା ଓ ଅନ୍ୟ ଗାଇଡ଼ଲାଇନ୍ ପାଳନ କରି କରାଯିବ ଆଜି ଉଚ୍ଛେଦ କାମ ନମ୍ବର ଦୁଇ ଜୁନ ପ୍ରଥମ ସପ୍ତାହରେ କାଉଣ୍ଟରରେ ମିଳିବ ମଦ ରାଜ୍ୟରେ ଏବେ ଅନଲାଇନ୍ରେ ମଦ ବିକ୍ରି ଚାଲିଛି ତେବେ ଅଧିକ ରାଜସ୍ୱ ସଂଗ୍ରହ ଲକ୍ଷ୍ୟରେ ସରକାର ମଦ ଦୋକାନ ଗୁଡ଼ିକ ସିଧାସଳଖ ମଦ ବିକ୍ରି ପାଇଁ ଅନୁମତି ଦେବା ପାଇଁ ଯୋଜନା କରୁଛନ୍ତି ଆସନ୍ତା ଜୁନ ପ୍ରଥମ ସପ୍ତାହରେ ମଦ ଦୋକାନ ଗୁଡ଼ିକ କାଉଣ୍ଟରରେ ମଦ ବିକ୍ରି ଆରମ୍ଭ ହେବ ସେହିପରି ଅନଲାଇନ୍ ବ୍ୟବସ୍ଥା ମଧ୍ୟ ଜାରି ରହିବ ଏନେଇ ସରକାରୀ ଭାବେ ଘୋଷଣା କରାଯାଇ ନଥିଲେ ମଧ୍ୟ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ରାଜ୍ୟର ପ୍ରାୟ ଦୁଇହଜାର ହଜାର ବୟାଅଶୀଟି ମଦ ଦୋକାନରୁ ଗ୍ରାହକମାନେ ସିଧାସଳଖ ମଦ କିଣିପାରିବେ କେବଳ ସେତିକି ନୁହେଁ ଦେଶୀ ମଦ ଦୋକାନ ଓ ଭାଙ୍ଗ ଦୋକାନ ଗୁଡ଼ିକ ଖୋଲିବା ପାଇଁ ସରକାର ମଧ୍ୟ ଯୋଜନା କରୁଥିବା ସୂଚନା ମିଳିଛି ମାର୍ଚ୍ଚ ଏକୋଇଶ ତାରିଖ ରାତିରେ ରାଜ୍ୟରେ ପ୍ରଥମ ଠିପି ଖୋଲା ମଦ ଦୋକାନ ତା' ସହିତ ବାର୍ଗୁଡ଼ିକ ବନ୍ଦ କରାଯାଇଥିଲା ତେବେ ଜୁନ୍ ପ୍ରଥମ ସପ୍ତାହରେ ମଦ କାଉଣ୍ଟର ଗୁଡ଼ିକ ପୁଣି ଥରେ ଖୋଲିବା ପାଇଁ ରାଜ୍ୟ ସରକାର ଯୋଜନା କରୁଥିବା ସୂଚନା ମିଳିଛି ନମ୍ବର ତିନି କମିଶନରେଟ୍ ପୋଲିସର କଡ଼ା ନିର୍ଦ୍ଦେଶ ଡ୍ୟୁଟି ବେଳେ ଟ୍ରାଫିକ୍ କର୍ମଚାରୀଙ୍କୁ ମୋବାଇଲ ମନା ડ્યુટી રે થાઈ બસી મોબાઈલ ફોન રે ફોનરે ખેડુચ ટ્રાફિક કર્મચારી કેઈ કેઈ સોશિયલ મીડિયા રે માતી કે સોસીલ કેઈ કેઈ કેહ કે ફળ રે ટ્રાફિક પરિચાળન વિશ્ખ સૃષ્ટિ હોય એ ભળી ખબર પ્રકાશ પાયા પ્રકાશપાયપરે કમિશનરેટ પક્ષર્સ્તવતા જાંચ કરાઈ ખબર સત્યાસત પ્રમાણિત પરે એક કોડા નિર્દેશ જારી કરા છી છે ડી્યુટી થાય કૌણસી ટ્રાફિક કર્મચારી મોબાઈલ ફોન વ્યવહાર કરી પરિબે નહીં ટ્રાફિક ડીસીપી સાગરિકાનાથ સગરિકાનાથ નિર્દેશનામા જારી કરી ટ્રાફિક કર્મચારી કે સમસ્ત સમુત્વપૂર્ણ ସୂଚନା ଭିଏଚ୍ଏଫ୍ ଜରିଆରେ ପ୍ରଦାନ କରାଯିବ ବୋଲି ସ୍ପଷ୍ଟ କରାଯାଇଛି ଏଣିକି ଡ୍ୟୁଟିରେ ଥାଇ ଟ୍ରାଫିକ୍ କର୍ମଚାରୀମାନେ ମୋବାଇଲ୍ ଫୋନ୍ରେ ଆଉ କଥା ହୋଇପାରିବେ ନାହିଁ ନମ୍ବର ଚାରି ଜୁଲାଇ ଏକରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବ କ୍ଲାସ୍ ଜୁଲାଇ କୋଡ଼ିଏରୁ ଏକତିରିଶ ତାରିଖ ମଧ୍ୟରେ ସରିବ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଜୁଲାଇ ଏକରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ କ୍ଲାସ୍ ଆରମ୍ଭ ହେବ କ୍ଲାସ୍ ଗୁଡ଼ିକରେ ସାମାଜିକ ଦୂରତା ରକ୍ଷା କରି ଛାତ୍ରଛାତ୍ରୀମାନେ ବସିବେ ମାସ୍କ ପିନ୍ଧି ଆସିବେ ଜୁଲାଇ ପନ୍ଦର ତାରିଖରୁ କ୍ଲାସ୍ ଆରମ୍ଭ କରାଯିବ ହେଲେ ତା ପୂର୍ବରୁ ଜୁନ୍ ଶେଷ ସପ୍ତାହ ବେଳକୁ ଛାତ୍ରଛାତ୍ରୀମାନେ ହଷ୍ଟେଲ୍ରେ ଆସି ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଗ୍ରୀଷ୍ମ ଛୁଟି ଖୋଲିବା ପୂର୍ବରୁ ଜୁନ ସତର ତାରିଖ ପରଠାରୁ ପାଠାଗାର ଗୁଡ଼ିକ ବିଶୋଧନ କରିବା ପାଇଁ ପେଜି କାଉନ୍ସିଲ୍ ବୈଠକରେ ନିଷ୍ପତ୍ତି ହୋଇଛି ପିଜି କାଉନ୍ସିଲ୍ ଅଧ୍ୟକ୍ଷ ପ୍ରଫେସର ବସନ୍ତ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି ପ୍ରଫେସର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମସ୍ତ ବିଭାଗୀୟ ମୁଖ୍ୟମାନେ ଯୋଗ ଦେଇଥିଲେ ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ଆଗାମୀ ଦିନରେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଜାରି ହୋଇଥିବା ସଂଶୋଧିତ ଏକାଡେମୀ କ୍ୟାଲେଣ୍ଡର ଲାଗୁ କରାଯିବ ସେହିପରି ପୁରୁଣା ପ୍ରଣାଳୀରେ ପରୀକ୍ଷା ପରିଚାଳନା ହେବ ହେଲେ ହଲ୍ରେ ସାମାଜିକ ଦୂରତା ବା ସୋସିଆଲ୍ ଡିଷ୍ଟାନ୍ସ ଜଗି ପରୀକ୍ଷା ହଲ୍ରେ ସିଟି ପଡ଼ିବ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଜୁଲାଇ କୋଡ଼ିଏରୁ ଆରମ୍ଭ ହୋଇ ଏକତିରିଶ ତାରିଖ ମଧ୍ୟରେ ସରିବ ପ୍ରତି ବିଭାଗ ପିଜି କାଉନ୍ସିଲ୍ ସୂଚିତ କରି ପରୀକ୍ଷା ସୂଚୀ ପ୍ରସ୍ତୁତ କରିବ ତେବେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ଅନୁସାରେ ପିଜି ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ହେବ ନାହିଁ ପ୍ରଥମ ସେମିଷ୍ଟାରର ହାରାହାରି ମାର୍କ ଅନୁସାରେ ଦ୍ୱିତୀୟ ସେମିଷ୍ଟାର ମାର୍କ ଦିଆଯିବ ପରୀକ୍ଷା ସରିବା ପରେ ପୁଣି ଥରେ ଛାତ୍ରଛାତ୍ରୀମାନେ ହଷ୍ଟେଲ୍ ଓ କ୍ୟାମ୍ପସ୍ ଛାଡ଼ିବେ ନମ୍ବର ପାଞ୍ଚ ଆସିବ କି ଲକଡାଉନ୍ ପାଞ୍ଚ ନବୀନ ପଟ୍ଟନାୟକଙ୍କ ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ଗୃହମନ୍ତ୍ରୀ ଅମିତ ଶାହା ବଢ଼ିବ ଲକ୍ଡାଉନ୍ ଅବଧି ଦୁଇ ଦିନ ପରେ ଶେଷ ହେବ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଆଉ ଏହା ଶେଷ ହେବା ପୂର୍ବରୁ ପୁଣି ଥରେ ଲକ୍ଡାଉନ୍ ଅବଧିକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି ତେବେ ଏହାର ଭିତରେ ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି ବର୍ତ୍ତମାନ ରାଜ୍ୟରେ କରୋନାର ସ୍ଥିତି କେମିତି ରହିଛି ଓ ଲକ୍ଡାଉନ୍ ଅବଧି ବୃଦ୍ଧି ନେଇ କ'ଣ ରହିଛି ଓଡ଼ିଶାର ଆଭିମୁଖ୍ୟ ସେ ବିଷୟରେ ନବୀନଙ୍କ ମତାମତ ନେଇଛନ୍ତି ଶାହା ଏଥିସହ ଦେଶର ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ ସେମାନଙ୍କ ରାଜ୍ୟରେ ଲକ୍ଡାଉନ୍ ଚାରି କିଭଳି ରହିଛି ଏବଂ ବର୍ତ୍ତମାନ ସ୍ଥିତିରେ କ'ଣ ରହିଛି ସେମାନଙ୍କର ଆଭିମୁଖ୍ୟ ଯଦି ଲକ୍ଡାଉନ୍ ଚାରି ପରେ ପୁଣିଥରେ ଲକ୍ଡାଉନ୍କୁ ବୃଦ୍ଧି କରାଯାଇ ସେମାନଙ୍କର ଆଭିମୁଖ୍ୟ କ'ଣ ରହିଛି ଏକତିରିଶ ତାରିଖ ପରେ କ'ଣ କରିବା ପାଇଁ ସେମାନେ ଚିନ୍ତା କରୁଛନ୍ତି ସେ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପଚାରି ବୁଝିଛନ୍ତି ଅମିତ ଶାହା ନମ୍ବର ଛଅ ବଡ଼ିଲା ରିଜର୍ଭେସନ୍ ପାଇଁ ଟ୍ରେନ୍ ଟିକେଟ୍ ବୁକିଂ ଅବଧି ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି ସ୍ୱତନ୍ତ୍ର ରାଜଧାନୀ ଏକ୍ସପ୍ରେସ୍ ଓ ସ୍ୱତନ୍ତ୍ର ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକର ଆଗୁଆ ରିଜର୍ଭେସନ୍ ଟିକେଟ୍ ବୁକିଂ ସମୟ ତିରିଶ ଦିନରୁ ଶହେ କୋଡ଼ିଏ ଦିନକୁ ବୃଦ୍ଧି କରାଯାଇଛି ଏ ନେଇ ରେଳ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି କରୋନା ଯୋଗୁଁ ଦେଶରେ ଲକ୍ଡାଉନ୍ ଘୋଷଣା କରାଯାଇଥିଲା ମାର୍ଚ୍ଚ ପରଠାରୁ ଦେଶରେ ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା ତେବେ ମେ ପହିଲାରୁ ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକ ଓ ଛାତ୍ରଛାତ୍ରୀମାନଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଗଢ଼ିଥିଲା ମେ ବାରରୁ ପନ୍ଦର ଜଣା ଟ୍ରେନ୍ ଚଳାଚଳ ଆରମ୍ଭ କରିଥିଲା ରାଜଧାନୀ ଦିଲ୍ଲୀରୁ ଭୁବନେଶ୍ୱର ସମେତ ଦେଶର ପନ୍ଦରଟି ସହରକୁ ଏହି ଟ୍ରେନ୍ ଯାତ୍ରା ଆରମ୍ଭ କରିଛି ନମ୍ବର ସାତ ଏ ଶେଷ କର୍ମଚାରୀମାନଙ୍କୁ ହଟାଇ ପାରିବ ନାହିଁ ଟାଟା ଚାକିରୀ ସର୍ତ୍ତାବଳୀ ରହିବ ସୁରକ୍ଷା ସେଣ୍ଟ୍ରାଲ୍ ଇଲେକ୍ଟ୍ରିସିଟି ସପ୍ଲାଏ ୟୁଟିଲିଟି ସେସୁକୁ ଟାଟା ପାୱାର ହେବା ପରେ ଏହା ସବୁ କର୍ମଚାରୀମାନଙ୍କ ଚାକିରୀ ସର୍ତ୍ତାବଳୀ ସୁରକ୍ଷିତ ରହିବ କେବଳ ସେତିକି ନୁହେଁ ସେସୁର ଆର୍ଥିକ ବୋଝ ଟାଟା ମୁଣ୍ଡାଇବ ଏ ନେଇ ଓଆର୍ସି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛି ସେସୁକୁ ଟାଟା ପାୱାର ନେବା ପରେ ଚାକିରୀକୁ ନେଇ ସେସୁ କର୍ମଚାରୀମାନଙ୍କ ମଧ୍ୟରେ ଆଶଙ୍କା ଥିଲା ଏ ନେଇ କିଛି କର୍ମଚାରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆଉ କିଛି କର୍ମଚାରୀମାନେ ଓଆର୍ସିଙ୍କ ଦ୍ୱାରସ୍ଥ ହୋଇଥିଲେ ଏହି ମାମଲାର ଶୁଣାଣି କରିବା ପରେ ଓଆର୍ସି ରାୟ ଦର୍ଶାଇଛନ୍ତି ସେସୁରେ ଥିବା ଚାରି ହଜାର ନଅଶହ ସତର ଜଣ ରେଗୁଲାର କର୍ମଚାରୀ ଓ ଚାରିଶହ ପଇଁତିରିଶ ଜଣ କଣ୍ଟ୍ରାକ୍ଚୁଆଲ୍ କର୍ମଚାରୀମାନଙ୍କ ଚାକିରୀ ସର୍ତ୍ତାବଳୀ ଅନୁସାରେ ସେମାନେ ଟିପିସି ଓଡ଼ିଏଲ୍ରେ ଅବସ୍ଥାପିତ ହେବେ କୌଣସି କର୍ମଚାରୀମାନଙ୍କର ପଦକୁ ପରିବର୍ତ୍ତନ କରାଯାଇପାରିବ ନାହିଁ ଶେଷରେ ଥିବା ଉପଭୋକ୍ତା କର୍ମଚାରୀଙ୍କ ପେନ୍ସନ୍ ଗ୍ରାଚୁଇଟି ଓ ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ଟି ପି ସି ଓଡ଼ିଏଲ୍ ଦାୟିତ୍ୱରେ ରହିବ ବୋଲି ଓଆର୍ସି ପକ୍ଷରୁ ରାୟରେ କୁହାଯାଇଛି ନମ୍ବର ଆଠ ରାଜ୍ୟରେ ପୁଣି ତେଷଠି ଜଣ କରୋନା ପଜିଟିଭ୍ ଚିହ୍ନଟ ଆକ୍ରାନ୍ତଙ୍କ ସଂଖ୍ୟା ସତରଶହ ତେଇଶରେ ପହଞ୍ଚିଲା

ଏଗାର ବଲାଙ୍ଗୀରରୁ ଛଅ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗଞ୍ଜାମରୁ ଚାରି ବାଲେଶ୍ୱରରୁ ତିନି କଟକରୁ ତିନି ସୁନ୍ଦରଗଡ଼ରୁ ଦୁଇ ମୟୂରଭଞ୍ଜ ପୁରୀ ସମ୍ବଲପୁର କୋରାପୁଟ ଝାରସୁଗୁଡ଼ା ଓ ନବରଙ୍ଗପୁରରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲାରେ ନଅ ଜଣ ଚିହ୍ନଟ ହୋଇଛନ୍ତି ବୋଲି ଜଣାପଡ଼ିଛି ଏବେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ସତରଶହ ତେଇଶ ଥିବାବେଳେ ସେଥିମଧ୍ୟରୁ ଆକ୍ଟିଭ୍ କେସ୍ ଆଠଶହ ସତେଇଶ ରହିଛି ଏବଂ ଆଠଶହ ଅଠାନବେ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବେ କରୋନା ଜନିତ ମୃତ୍ୟୁ ସଂଖ୍ୟା ରାଜ୍ୟରେ ସାତ ରହିଛି ନମ୍ବର ନଅ ରାଜ୍ୟରେ ଆଉ ବଢ଼ିବ ନାହିଁ ତାତି ଦୁଇ ଦିନ ଯାଇ କାଳବୈଶାଖୀ ପରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ ରାଜ୍ୟରେ ଗରମ ଆଉ ବଢ଼ିବ ନାହିଁ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି କିନ୍ତୁ ଆଜିଠାରୁ କାଳବୈଶାଖୀ ବର୍ଷା ଆରମ୍ଭ ହେବା ସହ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ହେବାକୁ ଯାଉଛି ଏଣୁ ରାଜ୍ୟରେ ଆଉ ଗରମ ସମ୍ଭାବନା ନାହିଁ ଏବେ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ଅଛି ଆସନ୍ତା ଦୁଇ ଚାରି ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା ବଢ଼ିବ ନାହିଁ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ତାପମାତ୍ରା ଚାଳିଶ ଡିଗ୍ରୀ ରହିବା ପରେ ଧୀରେ ଧୀରେ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ନମ୍ବର ଦଶ ଶୋଇଥିବା ବେଳେ ନିଆଁ ଲାଗି ଶ୍ୱାସରୁଦ୍ର ହୋଇ ବ୍ରହ୍ମପୁର ଜିଲ୍ଲା ସମ୍ବାୟ ବ୍ୟାଙ୍କ ସଭାପତି ଅଲେଖ ଚୌଧୁରୀଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ବିଜେଡ଼ିର ଜଣେ ଜଣାଶୁଣା ପରିଚିତ ନେତା ତଥା ସହରର ଜଣେ ଟାଣୁଆ ନେତା ଏବଂ ବ୍ରହ୍ମପୁର ଜିଲ୍ଲା ସମ୍ବାୟ ବ୍ୟାଙ୍କ ସମିତିର ସଭାପତି ଅଲେଖ ଚୌଧୁରୀ ଶୋଇଥିବା ବେଳେ ନିଆଁ ଲାଗି ତାଙ୍କର ଦୁଃଖଦ ମୃତ୍ୟୁ ଘଟିଛି ତାଙ୍କ ସହିତ ଜଣେ ସମ୍ପର୍କୀୟ ଓ ଜଣେ କର୍ମଚାରୀଙ୍କର ମୃତ୍ୟୁ ଘଟିଛି ମିଳିଥିବା ସୂଚନା ଅନୁସାରେ ଶ୍ରୀ ଚୌଧୁରୀ ତାଙ୍କ ସମ୍ପର୍କୀୟ ଭଗବାନ ପାତ୍ର ଓ ଅନ୍ୟ ଜଣେ କର୍ମଚାରୀ ସୁନୀଲ ବେହେରା ଏକ ଶୀତ ତାପ ନିୟନ୍ତ୍ରିତ ରୁମ୍ରେ ଶୋଇଥିଲେ ତେବେ ହଠାତ୍ ରୁମ୍ରେ ନିଆଁ ଲାଗି ଯାଇଥିଲା ଫଳରେ ସେମାନେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ ପରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଏମ୍କେ ସେଜି ମେଡ଼ିକାଲ କଲେଜ ହସ୍ପିଟାଲକୁ ନେଇଥିଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି ନମ୍ବର ଏଗାର ଆସନ୍ତା ସପ୍ତାହରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ ଆସନ୍ତା ସପ୍ତାହରେ ବିହାର ଓ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ ଏନେଇ ସତର୍କ କରାଇଛି ଫୁଡ଼୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ଏ ନେଇ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି ସାମୁଦ୍ରିକ ଝଡ଼ ଅମ୍ଫାନ ପରେ ପଶ୍ଚିମବଙ୍ଗ ବିହାର ଏବଂ ଓଡ଼ିଶା ଆଡ଼କୁ ଗତି କରୁଛି ଓଡ଼ିଶା ଏବଂ ବିହାର ଆଡ଼କୁ ଏହି ଗତିରେ ପଙ୍ଗପାଳ ଆସିପାରନ୍ତି ବୋଲି ସତର୍କ କରାଇ ଦିଆଯାଇଛି ପଙ୍ଗପାଳଠାରୁ ମୁକ୍ତି ପାଇବା ପାଇଁ ମୁକ୍ତି ପାଇବା ପାଇଁ କେନ୍ଦ୍ର ସରକାର ହେଲିକପ୍ଟର ବ୍ୟବହାର କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ପଙ୍ଗପାଳ କାରଣରୁ ସମଗ୍ର ଉତ୍ତର ଭାରତରେ ଅନେକ ଚାଷୀମାନେ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି ପଙ୍ଗପାଳ ସମସ୍ୟା ଦେଖି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ପଙ୍ଗପାଳର ସମସ୍ୟା ପାଇଁ ବ୍ରିଟେନ୍ରୁ ପନ୍ଦରଟି ସ୍ପେୟାର ଅଣାଯାଇଛି ଆଉ ପଇଁଚାଳିଶଟି ସ୍ପେୟାର ଆଣିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେ କହିଛନ୍ତି ପଙ୍ଗପାଳମାନଙ୍କୁ ଦୂର କରିବା ପାଇଁ ଉଚ୍ଚା ଗଛମାନଙ୍କରେ

ସାରା ଦେଶରେ ଏହି ପଙ୍ଗପାଳଙ୍କୁ ନେଇ ଚର୍ଚ୍ଚା ଚାଲିଛି ଝିଟିକା ଭଳି ଦେଖାଯାଉଥିବା ଏହି ଦୁଇ ଗ୍ରାମ ବିଶିଷ୍ଟ କୀଟ ବହୁମାତ୍ରାରେ କ୍ଷତିକାରକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରେ ଏହି ପଙ୍ଗପାଳ ଏବେ ଭାରତରେ ପ୍ରବେଶ କରିଛନ୍ତି ରାଜସ୍ଥାନ ଗୁଜୁରାଟ ମଧ୍ୟପ୍ରଦେଶରେ ପ୍ରାୟ ପଚାଶ ହଜାର ହେକ୍ଟରରୁ ଅଧିକ ଜମିର ଫସଲ ଏମାନେ ନଷ୍ଟ କରିସାରିଲେଣି ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ ମୁତାବକ ଏମାନେ ଦିନକୁ ଦେଢ଼ଶହ କିଲୋମିଟର ବେଗରେ ଓଡ଼ିପାରନ୍ତି ଗୋଟିଏ କିଲୋମିଟର ପରିମିତ ଅଞ୍ଚଳରେ ପନ୍ଦର କୋଟି ପଙ୍ଗପାଳ ଏକାଥରକେ ପଇଁତିରିଶ ହଜାର ଲୋକଙ୍କର ଖାଦ୍ୟ ନଷ୍ଟ କରିଦିଅନ୍ତି ନମ୍ବର ବାର ଦେଶରେ ଆତଙ୍କ ଖେଳାଇଛି କରୋନା ଭାଇରସ୍ ଚବିଶ ଘଣ୍ଟା ମଧ୍ୟରେ ଦେଶରେ ସାତ ହଜାର ଚାରିଶହ ଛଅଷଠି ଜଣ ନୂଆ କରୋନା ମାମଲା ସାମ୍ନାକୁ ଆସିଛି ସେହିପରି ଚବିଶ ଘଣ୍ଟା ମଧ୍ୟରେ ଦେଶରେ ଶହେ ପଞ୍ଚସ୍ତରି ଜଣଙ୍କର ମୃତ୍ୟୁ ଘଟିଛି ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ଭାଇରସ୍ର ଆତଙ୍କ ଦେଶରେ ଚବିଶ ଘଣ୍ଟା ମଧ୍ୟରେ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା ସାତ ହଜାର